ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ମାଙ୍କଡ଼ମାନେ ଆସି ବାଡ଼ିରେ ଉତ୍ପାତ କରିଥିଲେ, ବାପା ବାଡ଼ିରୁ ସବୁ ପତ୍ର କଦଳୀ ଛିଡ଼େଇ ଆଣିଥିଲେ, କହିଲେ ଆକୁ ଭାଜିଦେବୁ। ତାପରେ ବୋଉ ପାଳଙ୍ଗ ଶାଗ ଛିଡ଼େଇକି ଆଣିଥିଲେ, କହିଲେ ଆକୁ ଟିକେ ବି ଭାଜିଦେବୁ। ତ ଏଠି ସକାଳେ ମୁଁ ବୋଉଙ୍କ ପାଇଁ ଶାଗୁଆଟା କରିଦେଲି। ବୋଉ କହିଲେ ଶାଗୁଆଟା ଖାଇବେ ବୋଲି, ତ ମୁଁ କ୍ଷୀର ଦେଇକି ଚିନି ପକେଇ ଶାଗୁଆଟା କରିଦେଲି। ବୋଉଙ୍କୁ ଏଠି ଖାଇବାକୁ ମୁହଁ ଦେଇଥିଲି, ବୁଲେଇ ତମ ବାପାଙ୍କୁ ମୁହଁ ସବୁ ଛତୁଆ ଦଉଛି। ଦେଇ ଦେଇଥିଲି। ତାପରେ ମୁଁ ଭାତ ଦାଦା ମୁହଁ ବସେଇକି ବୁଲାଉନୁ ହେଇ ଖାଇସାରି ମୁହଁ ତାପରେ ବୁଲା। ବସି ମୋ ଛୁଆମାନେ ହଁ ଆସି ହଁ କହୁଛନ୍ତି, ଭାଉଜ ହଁ ହଁ ଶୀତ ହାତ ହେଉଛି ଦେଖା। ଭାରି ଜୋରେ। ମୁଁ କହିଲି ହଉ, ମୁଁ ଚୁଲି ଲଗେଇଛି, ତମମାନେ ସବୁ ନିଆଁ ପୁଅ। ଆଉ ତୋ ହାତ କିଛି ଏଠି ନା ବସି ଦେଖିଲା ନିଆଁ ନେ। ପୋଉଛନ୍ତି। ତାପରେ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି, କୋଳଥ ଡାଲି ବସେଇ ଦେଇଥିଲି, କାରଣ କୋଳଥ ଡାଲି ବହୁତ ଟାଇମ୍ ଲାଗେ ସିଝିବାକୁ। ତ ଚୁଲିରେ ମୁଁ ଭଜା ଭାଜିଦେଲି। ତ ଏଠି ତେଲ ସରିଗଲା, ମୁଁ ଏଠି ତେଲ ଗୋଟେ ଥିଲା, ତେଲ ତାକୁ ପୁରଉଛି ଡବାରେ। ତାପରେ ତେଲ ପୁରେଇ ସାରିଲା ପରେ ଏଠି ମୁଁ ଶାଗ ଭାଜିଦେଲି। ତ ଗ୍ୟାସ୍ରେ ଯେହେତୁ ମୁଁ କୋଳଥ ଡାଲି ବସେଇଥିଲି, ସେ ଫୁଟିଗଲାଣି। ତ ଶାଗ ଭାଜି ସାରିଲା ପରେ କୋଳଥ ଡାଲିକି ଆଣିକି ଫୁଟେଇଦେଲି। ଫୁଟେଇ ସାରିଲା ପରେ ତାକୁ ସବୁ ଗୋଟେ ଜାଗାରେ କାଢ଼ିଦେଲି। ସବୁ ଶାଗ, ଡାଲି, ଭଜା ସବୁ ଗୋଟେ ଜାଗାରେ କାଢ଼ି ଦେଇକି ମୁଁ ତାପରେ ସେଠୁ କଳା ବାସନ ସବୁ ଟିକେ ମାଜିଦେଲି। ମୁଁ ଆଉ ସବୁବେଳେ ଏମିତି କରେ। ତ ଆଗେ ସବୁ ବାସନ କୁସନ ମାଜି ସାରିଲା ପରେ ମାଜି ଦିଏ ଆଗେ, ତାପରେ ବାପା ହେରା ଗାଧେଇକି ଖାଇବାକୁ ଦିଅନ୍ତି, ଖାଇବାକୁ ଦିଏ ବାପାଙ୍କୁ। ଏଠି ମୁଁ ବସି ମାଜି ସାରିଲା ପରେ ବାପାଙ୍କୁ ଖାଇବାକୁ ଦେଲି। ବାପା ଖାଇ, ବାପା ଏଠି ଘରେ ଭିତରେ ଖାଉଛନ୍ତି। ତାପରେ ବୋଉଙ୍କର ମୋର ଏଠି ବସି ସାଙ୍ଗ ହେଇ ଖାଉଛୁ। ବୋଉ ଖାଇସାରିଲା ପରେ ତାପରେ ହଁ ଗାଧୁଆଳ ଖାଇବା ଥାଳି ଦଉଛି। ସରିଗଲା।